ପ୍ରିୟ ଭାଇ ଭଉଣୀମାନେ, ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ବି ଅପଲୋଡ଼ କରୁଛି, ଆମର ଯେଉଁ ସିଭିଲ୍ ୱାର୍କର ସିମେଣ୍ଟ କାମର କେତେ କ'ଣ ପ୍ରୋବ୍ଲେମ୍ ଥାଉଛି, କେତେ ଧୂପ ମାନେ ଖରାରେ କାମ କରିବାକୁ ପଡ଼ୁଛି। ଆର୍ଥିକ ସମସ୍ୟା ସମସ୍ତଙ୍କର ଥାଏ, କିନ୍ତୁ ସେ ସମସ୍ୟା ଭିତରେ ବି ଆମେ ଯେତେବେଳେ ପ୍ରଭୁଙ୍କ ଧ୍ୟାନ କରୁ, ପ୍ରଭୁଙ୍କୁ ଆମେ ଅଣଦେଖା କରିବା କଥା ନୁହଁ। ପ୍ରିୟ ଭାଇ ଓ ଭଉଣୀମାନେ, ପରିସ୍ଥିତି ଯାହା ବି ହଉ, ତମେ ବହୁତ ଖୁସିରେ ବି ରୁହ, ତମେ ଦୁଃଖରେ ବି ରୁହ, ତମର ଖାଇବାକୁ ଥାଉ ନଥାଉ, ତମକୁ ପିନ୍ଧିବାକୁ ଥାଉ ନଥାଉ, ସବୁ ସମୟରେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଶିଖନ୍ତୁ। ଆଜି ଆଜି ଫେବୃଆରୀ 18 ତାରିଖ ଷ୍ଟାର୍ଟ ହେଲାଣି। ଆଜିଠୁ ଆମର ଲେଣ୍ଟ ଡେ ଷ୍ଟାର୍ଟ ହେଲା, ଆମର ଯେଉଁ ଭସ୍ମ ବୁଧବାର। ପ୍ରଭୁ ଯେତେବେଳେ 40 ଦିନ ତାଙ୍କେ ପର୍ବତ ଉପରକୁ ଗଲେ, 40 ଦିନ ଉପବାସ ପ୍ରାର୍ଥନା କଲେ, ଆଗକୁ ତାଙ୍କର ଯେଉଁ ପ୍ରକାର କ୍ରୁଶର ସମର୍ପଣଟା ଅଛି, ସେଇଥିପାଇଁ ତାଙ୍କ ପିତାଙ୍କୁ ତାଙ୍କେ ସ୍ମରଣ କରି ଡାକି ତାଙ୍କେ ଯେଉଁ ପ୍ରକାର ପ୍ରାର୍ଥନା କରୁଥିଲେ, ସେଇ ସମୟରେ ବି ଶୈତାନ ତାଙ୍କୁ ବହୁତ କିଛି ପରୀକ୍ଷା କରିଥିଲା। ସେ ପରୀକ୍ଷିତ ହେଇଥିଲେ। ଗୋଟେ ପରମେଶ୍ୱରଙ୍କର ପୁତ୍ର ମନୁଷ୍ୟ ରୂପରେ ଯେତେବେଳେ ଜନ୍ମଗ୍ରହଣ କଲେ, ତାଙ୍କେ ବି ସବୁକିଛି ପରିସ୍ଥିତିରେ ତାଙ୍କୁ ସହିବାକୁ ପଡ଼ିଲା କଷ୍ଟ। ଆଜି ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ମଧ୍ୟ ଶାରୀରିକ ଜୀବନରେ ଜଗତରେ ବଞ୍ଚୁଅଛୁ। ଶାରୀରିକ ଜୀବନରେ ଆମକୁ ଖାଦ୍ୟ ଦରକାର, ବସ୍ତ୍ର ଦରକାର, ରହିବା ପାଇଁ ଗୃହ ଦରକାର। ଯଦି ଆପଣମାନେ ଭଡ଼ା ଘରେ ରହୁଛନ୍ତି, ମାସ ମାସକୁ ଭଡ଼ା ପେ କରିବା ଦରକାର। ସବୁକିଛି ପରିସ୍ଥିତିକୁ ନେଇକି ତମେ ଯେଉଁ କିଛି କାମ ବି କରିଥାଅ, କିଏ ଚାକିରି କରନ୍ତି, କିଏ କୁଲି ନାଲି କରନ୍ତି, କିଏ ତାଙ୍କର ବୃତ୍ତିକୁ ଧରିକି ଯାହା କିଛି ବି କାର୍ଯ୍ୟ କରନ୍ତି ଆଉ ଥକି ଯାଆନ୍ତି। ଯେତେବେଳେ ସକାଳେ ଉଠିକି ରାନ୍ଧିକି ଗୋଟେ, ଆଜିକାଲି ପୁରୁଷମାନଙ୍କ ବିଷୟକୁ ନେଲିକି ଗଲେ, ତାଙ୍କେ ଯେତେବେଳେ ଗୋଟେ ସ୍ତ୍ରୀଟା ସବୁ ପ୍ରିପେୟାର କରିଦେଇଥାଏ, ପୁରୁଷ କଷ୍ଟ ପଡ଼ିକି ଆସେ ଆଉ ତାକୁ ଟାଇମ୍ ଟୁ ଟାଇମ୍ ଖାଦ୍ୟ ମିଳେ, ସେ ଆରାମସେ ଖାଏ, କଷ୍ଟ ପଡ଼େ, ସେ ଆରାମସେ ଆସିକି ଘରେ ରେଷ୍ଟ ନିଏ। କିନ୍ତୁ ଗୋଟେ ସ୍ତ୍ରୀ ଲୋକଟା ଯଦି କାମ କରୁଛି, ବାହାର କାମକୁ ଯାଉଛି, ଗୋଟେ ହାଉସ୍ ୱାଇଫ୍ର କର୍ତ୍ତବ୍ୟ ଅଲଗା ଆଉ ଘରର ସବୁ କିଛି ପରିସ୍ଥିତି ଖାପ ଖୁଆଇ ଚଳାଇ ବାହାରକୁ ଯାଇକି କଷ୍ଟ ପଡ଼ିବାଟା ବହୁତ ମୁସ୍କିଲ ଅଟେ। ସେ ସକାଳେ ଉଠିବ, ତାର ପିଲା ଛୁଆଙ୍କର ଦାୟିତ୍ୱ ନେବ। ସେ ପିଲା ଛୁଆଙ୍କର ସବୁ କିଛି ସମ୍ପୂର୍ଣ୍ଣ ହେଲା ପରେ, ତାଙ୍କେ ସ୍ୱାମୀ ସ୍ତ୍ରୀ ଯେତେବେଳେ କାମକୁ ଯାଆନ୍ତି, ୱାର୍କକୁ ଯାଆନ୍ତି, ତାଙ୍କର ବି ଖରାବେଳେ ଯେଉଁ ଲଞ୍ଚ ହୁଏ, ତାହା ବି ବକ୍ସରେ ପ୍ରିପେୟାର କରିବାକୁ ପଡ଼ିବ। କେଉଁ ପାହାନ୍ତିଆ 4ଟାରେ ଉଠିଲେ ମଧ୍ୟ ଆଉ ସବୁକିଛି ସେଇଠି ବି ଯାଇକି କଷ୍ଟ ପଡ଼ିବାକୁ ପଡ଼ିବ। ଘରକୁ ଯେତେବେଳେ ଆସୁଛ, ସନ୍ଧ୍ୟା 6ଟା କି 6:30ରେ ପହଞ୍ଚୁଛ, ତୁମକୁ ଆହୁରି ଚିନ୍ତା ଲାଗିବ, ରାତି ପାଇଁ ରୋଷେଇ ପ୍ରସ୍ତୁତ କରିବାର ଅଛି। ଯେତେବେଳେ ପିଲାକୁ ଖାଇବାକୁ ଦେଲ, ସ୍ୱାମୀକୁ ଖାଇବାକୁ ଦେଲ, ନିଜେ ଖାଇଲ, ତାପରେ ସକାଳୁ ଉଠିଲେ ଆହୁରି କାମ ଅଛି, ବର୍ତ୍ତନ ମାଜିବାକୁ ପଡ଼ିବ। ରାତି କମ୍ ସେ କମ୍ 10ଟା କି 10:30 ହେବ ଆପଣମାନେ ଶୋଇଲା ବେଳକୁ। ଏମିତି ପରିସ୍ଥିତିରେ ତମେ ଭାବୁଥିବ, ଆଜି ମୋତେ କଷ୍ଟ ଆସିଲା, ପରିଶ୍ରମ ଆସିଲା, ମୁଁ କେମିତି ବାକ୍ୟ ପଢ଼ିବି, ମୁଁ କେମିତି ମୁଁ ପ୍ରାର୍ଥନା କରିବି? ଏପରି ଭାବନା କେବେ ବି ନାହିଁ। ତମକୁ ପ୍ରଭୁ କହିନାହାନ୍ତି ଯେ ତମେ ପୁରା ଏ ବାଇବଲଟାକୁ ଗୋଟେ ଦିନରେ ଶେଷ କରିଦିଅ, ଗୋଟେ ବର୍ଷରେ ଶେଷ କରିଦିଅ, ଗୋଟେ 6 ମାସରେ ଶେଷ କରିଦିଅ। ତାହା ପ୍ରଭୁ କହିନାହାନ୍ତି। ତମେ ସବୁବେଳେ ବାଇବଲକୁ କମ୍ପ୍ଲିଟ୍ କରିବା ଅଭ୍ୟାସରେ ରୁହନି। ଏଇଟା ଏକ ସମୁଦ୍ର ଅଟେ। ପ୍ରିୟ ଭାଇ ଓ ଭଉଣୀମାନେ, ଏହା ଏକ ସମୁଦ୍ର ଅଟେ। ସମୁଦ୍ରରେ ବାଲି ଯେଉଁ ପ୍ରକାର ଅସଂଖ୍ୟ ଥାଏ, ଏ ବାଇବଲ ଗ୍ରନ୍ଥକୁ ତମେ ଯେତେ ପଢ଼ିଲେ ମଧ୍ୟ ତାହା ଅସଂଖ୍ୟ ଅଟେ, ସମୁଦ୍ର ଭଳିଆ। ତମେ ପୁରା ପଢ଼ିଦେବି, କମ୍ପ୍ଲିଟ୍ କରିଦେବି, ଜ୍ଞାନୀ ହୋଇଯିବି, ତାହା କେବେ ବି କରିପାରିବନି। ତମର ଶାରୀରିକ ଜୀବନରେ କଷ୍ଟ ସମସ୍ୟା, ହଁ ଭାଇ ଓ ଭଉଣୀମାନେ, ଶାରୀରିକ ସମସ୍ୟା ଯାହାକି କଷ୍ଟ ପଡ଼ୁଛ ନିଜ ପାଇଁ, ନିଜ ଜୀବନ ପାଇଁ, ନିଜ ଛୁଆମାନଙ୍କ ପାଇଁ, ଯାହା କିଛି ବି କର, ଯାହା କିଛି ପରିସ୍ଥିତିରେ ବି ଆପଣ ଯେତିକି ଆପଣଙ୍କର 24 ଘଣ୍ଟା ଦିନରେ, ପୁରା 24 ଘଣ୍ଟାରେ ତମେ କେବଳ ଗୋଟେ 20 ମିନିଟ୍ ପ୍ରଭୁଙ୍କୁ ଦିଅ। ଗୋଟେ 10 ମିନିଟ୍ ବାକ୍ୟ ପଢ଼, 10 ମିନିଟ୍ ପ୍ରାର୍ଥନା କର, ବହୁତ ଯଥେଷ୍ଟ। ସମୟ ନାହିଁ ବୋଲି ପୁରା ଛାଡ଼ି ଦିଅନ୍ତୁନି, ପୁରା ବାକ୍ୟ ପଢ଼ିବା ଛାଡ଼ନ୍ତୁନି, ପ୍ରାର୍ଥନା କରିବା ଛାଡ଼ନ୍ତୁନି। ସବୁବେଳେ ମୁଁ ସମସ୍ତଙ୍କୁ ନିବେଦନ କରୁଅଛି, ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ, ସବୁବେଳେ ଆମ ଜୀବନରେ ଯାହା କିଛି ପରିସ୍ଥିତିରେ ବି ପ୍ରଭୁଙ୍କୁ ଆମେ ଛାଡ଼ିବା କଥା ନୁହଁ। କାରଣ ଯେତେବେଳେ ତୁମେ ବାଇବଲ ପଢ଼ିବାର ଛାଡ଼ିଦେବ, ପ୍ରାର୍ଥନା ଛାଡ଼ିଦେବ, ଶୈତାନ ତୁମକୁ ଇଜି, ପୁରା ବହୁତ ତାକୁ ସହଜ ହୋଇଯାଏ ତୁମକୁ ପାପରେ ପକାଇବା ପାଇଁ, ପାପ ରାସ୍ତାରେ ଓହ୍ଲାଇବା ପାଇଁ। ସେଇଥିପରି ପ୍ରିୟ ଭାଇ ଓ ଭଉଣୀମାନେ, କେବଳ ଆମେ ଭାବିଥାଉ ଖ୍ରୀଷ୍ଟିଆନ ଜୀବନରେ ଯିଏ ବହୁତ ବଡ଼ ବଡ଼ ଭୁଲ କରେ, ଯାହା କିଛି ସେ ଚୋରି କରେ, ନରହତ୍ୟା କରେ, ବ୍ୟଭିଚାର କରେ, ପିତାମାତାଙ୍କୁ ସମ୍ରୋଧ କରେ ନାହିଁ, ପିତା ମାତାଙ୍କର କଥା ଶୁଣେ ନାହିଁ, ହିଂସା କରେ, କୂଟ କରେ, ଲୋଭ କରେ, ଏହି ପାପୀ। ଆଉ ଯିଏକି ପ୍ରଭୁଙ୍କର କଥା ମାନି ଚଳୁଛନ୍ତି ସେମାନେ ଧାର୍ମିକ, ଏହା ଭାବିବାଟା ନିହାତି ଭୁଲ ଅଟେ। ଆଜି ବାକ୍ୟ ମାଧ୍ୟମକୁ ଯିବା। ବାକ୍ୟ ମାଧ୍ୟମରେ ମୁଁ ଆପଣମାନଙ୍କୁ ସ୍ପଷ୍ଟ ରୂପେ ଜଣାଇବାକୁ ଚାହୁଁଛି। ଭାଇ ଓ ଭଉଣୀମାନେ, ହିତୋପଦେଶ ବାହାର କରନ୍ତୁ। ହିତୋପଦେଶ 3 ଅଧ୍ୟାୟର 33 ପଦ ପଢ଼ିବା। ପାପୀମାନଙ୍କ ଗୃହରେ ସଦାପ୍ରଭୁଙ୍କର ଅଭିଶାପ ଥାଏ, ମାତ୍ର ସେ ଧାର୍ମିକମାନଙ୍କ ନିବାସକୁ ଆଶୀର୍ବାଦ କରନ୍ତି। ଏ ବାକ୍ୟରେ ଆପଣମାନେ କ'ଣ ବୁଝିଲେ? ପାପୀମାନଙ୍କ ଗୃହରେ ଅଭିଶାପ ଥାଏ। ଏବେ କୁହନ୍ତୁ, ପାପୀ କିଏ? ଆପଣ ଭାବୁଥିବେ ମୁଁ ଜଣେ ଖ୍ରୀଷ୍ଟିଆନ, ମୁଁ ଖ୍ରୀଷ୍ଟିଆନ ହେଲେ ମୁଁ ଧାର୍ମିକ ଅଟେ, ମୁଁ ପାପୀ ନୁହଁ। ସେଇଟା ତୁମେ ଭାବିବା ନିହାତି ଦରକାର। କାରଣ ପ୍ରଭୁ ଆମ ପାଇଁ କ୍ରୁଶରେ ସମର୍ପିତ ହୋଇ ତାଙ୍କ ରକ୍ତରେ ଆମକୁ ଧୌତ କରି ଆମକୁ ଧାର୍ମିକ ବନେଇଛନ୍ତି। ତାହେଲେ ଆମେ କେଉଁ ପ୍ରକାର ପାପୀ ଅଟୁ? ନିଜ କ୍ରିୟାକର୍ମକୁ ଧରି ନୁହଁ, କେବଳ ଯୀଶୁଖ୍ରୀଷ୍ଟଙ୍କ ରକ୍ତରେ, ସେ ତ୍ୟାଗରେ, ସେ ପ୍ରାଣତ୍ୟାଗ, ସେ ରକ୍ତ ଦ୍ୱାରା ଆମକୁ ଧୌତ କରିଅଛନ୍ତି, ବିନା ମୂଲ୍ୟରେ ଆମର ପାପ ସବୁ ଧୋଇଅଛନ୍ତି। ତେଣୁକରି ଆଜି ତୁମେମାନେ ଓ ମୁଁ ଧାର୍ମିକ ଗଣିତ ହେଲୁ। କିନ୍ତୁ ସମସ୍ତେ ପାପୀ, ଧାର୍ମିକ ଜଣେ ସୁଦ୍ଧା ନାହିଁ ଆଜ୍ଞା। ଏ ବାକ୍ୟର ଯେଉଁ ପ୍ରକାର, ପାପୀମାନଙ୍କ ଗୃହରେ ସଦାପ୍ରଭୁଙ୍କର ଅଭିଶାପ ଥାଏ। ବହୁତ ଖ୍ରୀଷ୍ଟିଆନ ଜୀବନରେ ମୁଁ ଯେତିକିରେ ଦେଖୁଛି, ବହୁତ ଖ୍ରୀଷ୍ଟିଆନ ମାନେ ସବୁବେଳେ ଯେତେବେଳେ ପ୍ରାର୍ଥନା କରନ୍ତି, ପ୍ରଭୁ ମୁଁ ପାପୀ ଅଟେ, ମୁଁ ପାପୀ ଅଟେ, ମୁଁ ପାପୀ ଅଟେ, ମୋତେ ପରିଷ୍କାର କର। ପ୍ରଭୁ କେତେ ଥର ତମ ପାଇଁ ବୋଲି କ୍ରୁଶ ଚଢ଼ିବେ, କେତେ ଥର ରକ୍ତ ତମ ପାଇଁ ଝରେଇବେ, କେତେ ଥର ମୁଁ ତମକୁ ଆଉ ତମ ପାପରୁ ଧୌତ କରିବେ? ପ୍ରଭୁ କେବଳ ସାରା ସମଗ୍ର ପୃଥିବୀର ପାପ ଏକାଥରକେ ତାଙ୍କ ରକ୍ତ ଦ୍ୱାରା ଧୋଇ ସାରିଛନ୍ତି। ତମେ ଧାର୍ମିକ ଅଟ, କେବଳ ତମେ ଶାରୀରିକ ଜୀବନରେ ବଞ୍ଚୁଛ, କଷ୍ଟରେ ଚଳୁଛ, କଷ୍ଟ ପଡ଼ୁଛ। କେବଳ ବାକ୍ୟକୁ ବିଶ୍ୱାସ କର, ପ୍ରାର୍ଥନା କର, ପ୍ରଭୁଙ୍କୁ ଛାଡ଼ ନାହିଁ। କିନ୍ତୁ ସବୁବେଳେ ନିଜକୁ ନିଜେ ପାପୀ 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 ବୋଲି ଭାବନ୍ତୁ ନାହିଁ। ଯଦି ନିଜକୁ ନିଜେ ପାପୀ ବୋଲି ଭାବୁଛ, ତାହେଲେ ପାପୀମାନଙ୍କ ଗୃହରେ ସଦାପ୍ରଭୁଙ୍କର ଅଭିଶାପ ଥାଏ। ଯଦି ଆପଣ ନିଜକୁ ନିଜେ ମୁଁ ପାପୀ ଅଟେ, ମୁଁ ପାପୀ ଅଟେ ବୋଲି ତମେ ଯେତିକି ଥର କହୁଛ, ଆଉ ତମ ଗୃହରେ ପ୍ରଭୁଙ୍କର ଅଭିଶାପ ଥାଏ। ଧାର୍ମିକ ମାନଙ୍କର ନିବାସକୁ ଆଶୀର୍ବାଦ କରନ୍ତି। ସେ ଧାର୍ମିକମାନଙ୍କର ନିବାସକୁ ଆଶୀର୍ବାଦ କରନ୍ତି। କିଏ ଧାର୍ମିକ? ଧାର୍ମିକ ଜଣେ ସୁଦ୍ଧା ନାହିଁ ବୋଲି ବାକ୍ୟ କହୁଛି। ଆସନ୍ତୁ ଆମେ ଦେଖିବା ଆଉ ରୋମୀୟ ପୁସ୍ତକକୁ ଆସନ୍ତୁ। ରୋମୀୟ 3ର 10 ପଦ ଦେଖିବା। ଯେପରି ଲେଖା ଅଛି, ଧାର୍ମିକ କେହି ନାହିଁ, ନା ଜଣେ ସୁଦ୍ଧା ନାହିଁ। ଲେଖା ଅଛି। ରୋମୀୟ 3ର 10 ପଦକୁ ଦେଖନ୍ତୁ। ଧାର୍ମିକ କେହି ନାହିଁ, ଜଣେ ସୁଦ୍ଧା ଧାର୍ମିକ ନାହିଁ। ଯିଏ ବୁଝେ ଏପରି କେହି ନାହିଁ, ଯେ ଈଶ୍ୱରଙ୍କର ଅନ୍ୱେଷଣ କରେ ଏପରି ଜଣେ ନାହିଁ। ଦେଖ, କେତେ ବଢ଼ିଆ ବାକ୍ୟ ଆଜି ଆମମାନଙ୍କୁ ପ୍ରଭୁ ଦେଇଅଛନ୍ତି। ଧାର୍ମିକ ଜଣେ ସୁଦ୍ଧା ନାହିଁ। ହେଲେ ତମେ ଯେମିତି କହିବ, ଇଏ ଆଜି ଭୁଲ କଲା, ଇଏ ପାପୀ ଅଟେ, ମୁଁ କୌଣସି ଭୁଲ କରିନି, ମୁଁ ଧାର୍ମିକ ଅଟେ, ଏହା କେବେ ବି ଅସମ୍ଭବ। ଯିଏ ଭୁଲ କଲା ସିଏ ପାପୀ, ଯିଏ ଭୁଲ କରୁନି ସିଏ ଧାର୍ମିକ, ଏହା ନୁହଁ ଭାଇ ଓ ଭଉଣୀମାନେ। ପ୍ରଭୁଙ୍କର ସେ ଅମୂଲ୍ୟ ରକ୍ତକୁ ବୁଝ, ସେ ପ୍ରାଣ ତ୍ୟାଗକୁ ବୁଝ। ସେ ପରମେଶ୍ୱର ଆମକୁ ଏଡ଼େ ପ୍ରେମ କଲେ ଯେ ନିଜ ଅଦ୍ୱିତୀୟ ପୁତ୍ରଙ୍କୁ ଏ ଜଗତକୁ ଦାନ କଲେ। ଯେତେବେଳେ ମୋଶା ଧର୍ମଶାସ୍ତ୍ରରେ, ପୁରାତନ ନିୟମରେ ଲୋକ ଭୁଲ କରୁଥିଲେ, ଗୋଟେ ମେଣ୍ଢାକୁ ମାରୁଥିଲେ, ଛେଳିକି ମାରୁଥିଲେ, ସେ ରକ୍ତ ଦ୍ୱାରା ତାଙ୍କର ପାପକୁ ତାଙ୍କେ ଢାଙ୍କି ଦେଉଥିଲେ, ଘୋଡ଼େଇ ଦେଉଥିଲେ। କିନ୍ତୁ ତାହା ସମ୍ପୂର୍ଣ୍ଣ ଭାବରେ ତାଙ୍କର ପାପ ଧୋଇ ହେଉଥିଲା କି? ହେଉନଥିଲା। ତାଙ୍କେ ବାରମ୍ବାର ଗୋଟେ ଭୁଲ କରୁଥିଲେ, ଗୋଟେ ଛେଳି ଆଣି କାଟି ଦେଉଥିଲେ। ଗୋଟେ ପାପ କରୁଥିଲେ, ମିଛ କହୁଥିଲେ କି ବ୍ୟଭିଚାର କରୁଥିଲେ, ଚୋରି କରୁଥିଲେ, ତାଙ୍କର ପାପକୁ ଢାଙ୍କିବା ପାଇଁ ତାଙ୍କେ କେବଳ ବଳିଦାନ ଦେଉଥିଲେ। ପରମେଶ୍ୱର ଦେଖିଲେ ଜଗତକୁ ଲୋକ ବହୁତ ଭ୍ରଷ୍ଟ ହୋଇଯାଇଛନ୍ତି। ପରମେଶ୍ୱରଙ୍କ ଆଖିରୁ ଲୁହ ବାହାରିଲା, ସେ କାନ୍ଦିଲେ। ସେ ନିଜ ଅଦ୍ୱିତୀୟ ପୁତ୍ରଙ୍କୁ ଜଗତକୁ ପ୍ରେରଣ କଲେ। ମୋ ନିଜ ପୁତ୍ରଙ୍କ ରକ୍ତରେ ଏ ଜଗତର ପାପ ଧୌତ ହେବ। ନିଜ କ୍ରିୟାକର୍ମରେ ନୁହଁ ଆଜ୍ଞା, କେବଳ ଯୀଶୁଙ୍କ ରକ୍ତରେ ଆମେ ଧାର୍ମିକ ଗଣିତ ହୋଇଛୁ। ଆଜି ଆମେ ଖ୍ରୀଷ୍ଟିଆନ ଜୀବନରେ ବି ଆମ ସାଙ୍ଗରେ ଯେଉଁ ମଣ୍ଡଳୀକୁ, ଆମ ଚର୍ଚ୍ଚକୁ ଆସୁଥିବା କୌଣସି ବ୍ୟକ୍ତିର ଯଦି କୌଣସି ଭୁଲ ଥାଏ, ତୁ ପାପୀ କେବେ ବି କୁହନ୍ତୁନି ଆଜ୍ଞା। କାରଣ କେବଳ ଚୋରି କଲେ ହିଁ ତମେ ଚୋର ନୁହଁ। ଜଣକର ଆଶା, କୌଣସି ବିଷୟକୁ ଦେଖିକି ତମେ ଲୋଭ ପ୍ରକାଶ କଲେ ବି ତାହା ଚୋରି ସାଙ୍ଗରେ ସମାନ। ଆଉ ବ୍ୟଭିଚାର ଯାହା କିଛି କହୁଛୁ ଆମେ, ସ୍ୱାମୀ ଥାଉ ଥାଉ ଆଉ ଜଣଙ୍କ ପାଖକୁ ସହିବାଟା, କି ତମେ ଗୋଟେ ସ୍ୱାମୀ ସହିତ ନଥାଇକି 4-5 ଜଣ ସାଙ୍ଗରେ ଶାରୀରିକ ସମ୍ପର୍କ ରଖିବାଟା, ଏହାକୁ ବ୍ୟଭିଚାର କୁହାଯାଏ। ତେବେ ତମେ ଗୋଟେ ସ୍ୱାମୀ ସାଙ୍ଗରେ ରହୁଛ, ଗୋଟେ ହ୍ୟାଣ୍ଡସମ୍ ପୁଅଟାକୁ ଦେଖିକି ତମ ମନ ଯଦି ଆସକ୍ତ ହେଲା, ତା ପ୍ରତି ତମର ଦୃଷ୍ଟି ଯଦି ଫେରିଲା, ତାହା ବି ବ୍ୟଭିଚାର ସାଙ୍ଗରେ ସମାନ ବାକ୍ୟ ଆମକୁ କହୁଅଛି। ତେଣୁକରି ଛୋଟ ଭୁଲ, ବଡ଼ ଭୁଲ, ବଡ଼ ପାପ, ଛୋଟ ପାପ ଓ ଏ ପ୍ରକାର କୌଣସି ବିଷୟ ନାହିଁ। ତମେ ନିଜକୁ ନିଜ ନିଜ ଶରୀର ପ୍ରଭୁଙ୍କର ମନ୍ଦିର ଅଟେ। ଏ ଶରୀରକୁ ପବିତ୍ର ରଖ, ନିଜ ମନକୁ ପବିତ୍ର ରଖ, ପ୍ରଭୁଙ୍କ ବାକ୍ୟରେ ରୁହ, ପ୍ରାର୍ଥନାରେ ଜୀବନ କାଟ। ସବୁ କିଛି ଛାଡ଼ିକି ନାହିଁ। ତମର ଶାରୀରିକ ଜୀବନରେ କଷ୍ଟ ପଡ଼, ଅର୍ଥ ପାଇଁ, ପଇସା ପାଇଁ ଯେଉଁ କଷ୍ଟ ପଡ଼ୁଛ, ସେ ପଇସା ଆଣି ତମେ ଚାଉଳ କିଣ, ପରିବା କିଣ, ତମ ପରିବାର ଚଳାଅ। ସବୁ କିଛି ଛାଡ଼ିକି ପ୍ରଭୁଙ୍କର ପଛରେ ଯ ବୋଲି ମୁଁ କହୁନି। କାରଣ ତମର ବି ଫ୍ୟାମିଲି ଅଛି, ସ୍ୱାମୀ ଅଛନ୍ତି, ଛୁଆ ଅଛନ୍ତି, ଭଡ଼ା ଘରେ ରହୁଛ, ଭଡ଼ା ବାନ୍ଧିବାର ଅଛି ତମ ପାଇଁ ନିହାତି। ଏସବୁ ବିଷୟରେ ତମେ ପ୍ରଭୁଙ୍କୁ ସମୟ ଦିଅ। ମୋତେ ସମୟ ନାହିଁ ବୋଲି କେବେ ବି କହିବନି। ସମୟ ଦେବାଟା ନିହାତି ଆବଶ୍ୟକ ଅଟେ। ଆଜି ବାକ୍ୟକୁ ନେଇକି ଆମେ କ'ଣ ଶିଖିଲେ? ପ୍ରଭୁଙ୍କ ରକ୍ତ ଦ୍ୱାରା ଆମେ ଧାର୍ମିକ ହୋଇଛୁ। କିଏ ଭୁଲ କଲା ସିଏ ପାପୀ, କିଏ ଭଲ କାମ କଲା ସିଏ ଧାର୍ମିକ, ଏହା କିଛି ନୁହେଁ। କେବଳ ଯୀଶୁଖ୍ରୀଷ୍ଟଙ୍କ ରକ୍ତରେ ଆଜି ଆମେ ଧାର୍ମିକ ଗଣିତ ହୋଇଛୁ। ଯିଏକି ପ୍ରଭୁଙ୍କୁ ବିଶ୍ୱାସ କରେ, ତାଙ୍କ ରକ୍ତକୁ ବିଶ୍ୱାସ କରେ, ତାଙ୍କ ରକ୍ତରେ ମୋର ପାପ ପୁରା ଧୋଇଛି ବୋଲି ସେ ନିଜକୁ ନିଜେ ସ୍ୱୀକାର କରେ, ସେ ଧାର୍ମିକ ଅଟେ। ଧାର୍ମିକର ଗୃହରେ ପ୍ରଭୁ ଆଶୀର୍ବାଦ କରନ୍ତି। ଧାର୍ମିକର ନିବାସକୁ ପ୍ରଭୁ ଆଶୀର୍ବାଦ କରନ୍ତି। ବହୁତ ଲୋକ କହନ୍ତି, ତମେ ପ୍ରଭୁଙ୍କୁ ବିଶ୍ୱାସ କଲେ ତମର ଶାରୀରିକ ଜୀବନରେ କୌଣସି ସମସ୍ୟା ହେବନି। ସମସ୍ୟା ଆସିବ। କାରଣ 40 ଦିନ ଯେଉଁ ପ୍ରକାର ଲେଣ୍ଟ ଡେସ୍, ଏବେ ଯୀଶୁଙ୍କ ପାଇଁ ବି ପରୀକ୍ଷା ଆସିଥିଲା। ଶୈତାନ ସ୍ୱୟଂ ଯୀଶୁଙ୍କ ପାଖକୁ ଯାଇକି ସେ ପରୀକ୍ଷା କରିଛି। ପ୍ରଭୁ ପରୀକ୍ଷିତ ହେଇଛନ୍ତି। ସେ ସବୁରୁ ସିଏ କେଉଁ ପ୍ରକାର ଉତ୍ତୀର୍ଣ୍ଣ ହେଲେ? ଶୈତାନର ଫାନ୍ଦରେ ନ ପଡ଼ି ସେ କେଉଁ ପ୍ରକାର ଷ୍ଟାଣ୍ଡାର୍ଡ଼ରେ ଠିଆ ହୋଇପାରିଲେ? କେବଳ ବାକ୍ୟ, ପ୍ରାର୍ଥନା। ଆମ ଜୀବନରେ ବି ବାକ୍ୟ, ପ୍ରାର୍ଥନା ଦରକାର। କିନ୍ତୁ ସମସ୍ୟା ଆସିବନି ବୋଲି କେବେ ଭାବନ୍ତୁନି। ଆୟବକୁ ଦେଖ ଭାଇ ଓ ଭଉଣୀମାନେ, ସମସ୍ତେ ଆୟବର ବିଷୟ ଜାଣିଛ। ଆୟବ ପୁସ୍ତକ ତମେ ପଠନ କରିଥିବ, ସବୁ ଜାଣିଛ। ଆୟବର କୌଣସି ଭୁଲ ନଥିଲା। ସେ ପ୍ରଭୁଙ୍କୁ ବିଶ୍ୱାସ ଏତେ ମାତ୍ରାରେ କରୁଥିଲେ ଯେ ତାଙ୍କର ସବୁ କିଛି ଧନ ସମ୍ପତ୍ତି, ଛୁଆ ପିଲା, ତାଙ୍କର ସ୍ତ୍ରୀ ଛାଡ଼ି ପଳେଇଲେ। ତାଙ୍କ ଦେହରେ ଘା ହୋଇକି ସେ ଅସୁସ୍ଥ ଅବସ୍ଥାରେ ପଡ଼ିକି ରହିଲା ବେଳେ ବି ପ୍ରଭୁଙ୍କୁ ନିନ୍ଦା କରିନାହାନ୍ତି। ସେ ପ୍ରଭୁଙ୍କୁ ଛାଡ଼ି ନାହାନ୍ତି, ପ୍ରଭୁଙ୍କୁ ନିନ୍ଦା କରିନାହାନ୍ତି। ଆଉ ପ୍ରଭୁ ଦେଲେ, ପ୍ରଭୁ ନେଇଗଲେ ବୋଲି କହିଲେ। ଆଜି ଆମ ଜୀବନରେ, ଖ୍ରୀଷ୍ଟିଆନ ଜୀବନରେ ଆମେ ସେ ପ୍ରକାର କହିପାରୁଛୁ କି? କହିବା ଜରୁରୀ ଦରକାର ଅଟେ। ମୁଁ ଏ ମଝିରେ ବାକ୍ୟ କହିବାଟା, ମୁଁ ଭିଡ଼ିଓ ବନେଇବାଟା ଛାଡ଼ିଦେଲି। କାରଣ ଯେତେବେଳେ ମୁଁ କାମକୁ ଯାଉଛି ଆସୁଛି, ମୁଁ ବାଇବଲ ପଢ଼ିବି, ପ୍ରାର୍ଥନା କରିବି, ପ୍ରଭୁଙ୍କ ସାଙ୍ଗରେ କଥାବାର୍ତ୍ତା ହେବି, ସେ ସମୟକୁ ମୁଁ ବାଛି ନେଉଛି। ଆଜି ମୋର କାମ ନାହିଁ। ଆଜି PCC work ଆମର ସରିଲା। ଆଉ ଆଜି ଗଜ ଫଜ ବନ୍ଧା ଚାଲିଛି। ଗଜ ଫଜ ବନ୍ଧା ହେଲା ପରେ ଦିନେ କି 2 ଦିନ ପରେ RCC work ହେବ। ଆମ ଲେଡ଼ିଜ୍ ମାନଙ୍କ ପାଇଁ କାମ ଅଛି। ହେଲେ ଆଜି ମୁଁ ଯେତେବେଳେ ଘରେ ରହିଲି, ମୁଁ ଭିଡ଼ିଓ ବନଉଛି। କିନ୍ତୁ ଭିଡ଼ିଓ ପାଇଁ ଆମେ ସମୟ ବାହାର କରିବା ଦରକାର ନାହିଁ। କେବଳ ପ୍ରଭୁଙ୍କ ସାଙ୍ଗରେ ସହଭାଗିତା ପାଇଁ, କଥାବାର୍ତ୍ତା ହେବା ପାଇଁ, ପ୍ରଭୁଙ୍କ ସହିତ ତମର ଦୁଃଖ କଷ୍ଟ ପ୍ରଭୁଙ୍କୁ ଜଣେଇବା ପାଇଁ, ବାକ୍ୟ ମାଧ୍ୟମରେ ତମ ଆତ୍ମିକ ଜୀବନରେ ବଳବାନ ହେବା ପାଇଁ କେବଳ ତମେ ପ୍ରଭୁଙ୍କ ସହିତ କଥାବାର୍ତ୍ତାକୁ ସମୟ ବାହାର କର, ଭିଡ଼ିଓ ବନେଇବା ପାଇଁ ମୁଁ କହୁନି। ବହୁତ ଜଣ ମୋତେ ମାନେ ପଚାରୁଛନ୍ତି, ଆଜିକାଲି ତୁ ବାକ୍ୟ କରିବାର ଛାଡ଼ିଦେଲୁ, ଭିଡ଼ିଓ ଛାଡ଼ୁନୁ, ଭିଡ଼ିଓ ଛାଡ଼ୁନୁ, କରୁନୁ। ହେଲେ ଏଇଟାର ମୁଁ ଆନ୍ସର୍ ମୁଁ ଏତେ ସ୍ପଷ୍ଟରେ ଦେଇପାରୁନି, କିନ୍ତୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଦେବାକୁ ଚାହୁଁଛି। ଏଇଟା ଯିଏ ବି ଦେଖିବେ ଜାଣିବେ, ମୁଁ ଭିଡ଼ିଓ ପାଇଁ ମୁଁ ସମୟ ବାହାର କରିବିନି। ମୁଁ କେବଳ ବାକ୍ୟ ପଢ଼ିବା ପାଇଁ, ପ୍ରଭୁଙ୍କୁ ଧ୍ୟାନ କରିବା ପାଇଁ, ମୋର କଷ୍ଟ ଦୁଃଖ ପ୍ରଭୁଙ୍କ ପାଖରେ କଥାବାର୍ତ୍ତା ହେବା ପାଇଁ ପ୍ରାର୍ଥନା ମାଧ୍ୟମରେ ମୁଁ ସମୟ ବାହାର କରେ, କିନ୍ତୁ ଭିଡ଼ିଓ ପାଇଁ ନୁହଁ। ଭାଇ ଓ ଭଉଣୀମାନେ, ଆପଣମାନେ ଯାହା କ୍ୱେଶ୍ଚନ୍ କରୁଛନ୍ତି, ଯାହା ମନରେ ଭାବୁଛନ୍ତି, ତାହା ତମର ମନ ଭାବନା। ମୁଁ ଯାହା ଜଣେଇବା କଥା ମୁଁ ଆଜି ଜଣେଇଲି। ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରଭୁ ଏ ପଠିତ ବାକ୍ୟ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ନମସ୍କାର। ଲେଣ୍ଟ ଡେ ଷ୍ଟାର୍ଟ ହେଲା। ଆପଣମାନେ ସମୟ ପାଉଛନ୍ତି ତ ସନ୍ଧ୍ୟା ସମୟରେ ପ୍ରତ୍ୟେକ ମଣ୍ଡଳୀରେ ପ୍ରାର୍ଥନା ହୁଏ, ବାକ୍ୟ ହୁଏ। ତମେ 40 ଦିନ ବାକ୍ୟରେ ପ୍ରାର୍ଥନାରେ ନିଜକୁ ନିଜେ ପୁରା ଯେଉଁ ପ୍ରକାର କି ସିଦ୍ଧ କର, ଯାହାକି ଗୁଡ଼୍ ଫ୍ରାଇଡ଼େ ପର୍ଯ୍ୟନ୍ତ ନିଜକୁ ନିଜେ ଚାହୁଁଛ ଯଦି ଉପବାସ ବି ରହିପାରିବ। ପ୍ରଭୁ ଉପବାସ ରହିବା ପାଇଁ ତ କହିନାହାନ୍ତି। ପ୍ରକୃତ ଉପବାସର ଅର୍ଥ ବହୁତ କିଛି ଅଛି, ମୁଁ ଆଉ ଏକ ଭିଡ଼ିଓରେ ତାହା ଜଣେଇବି। ଉପବାସ ପ୍ରଭୁ କରିଥିଲେ ତାଙ୍କ ଦୁଃଖ କଷ୍ଟ ସମସ୍ୟାରେ ତାଙ୍କେ ନିଜକୁ ନିଜେ ସିଦ୍ଧ କରିବା ପାଇଁ। ଆଜି ଶାରୀରିକ ଜୀବନରେ ଆମେ ବି ଉପବାସ କଲେ ଆଜ୍ଞା, ଯେଉଁ ପ୍ରକାର କଠିନ ପରିଶ୍ରମ ଆମେ କରୁଛୁ ତାହା କରିପାରିବାନି। ସେଇଟା ପ୍ରଭୁ ଜାଣିଛନ୍ତି, ପ୍ରଭୁ ସବୁ କିଛି ଜାଣିଛନ୍ତି। ପ୍ରକୃତ ଉପବାସ ମାନେ କ'ଣ, ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ସମୟ ପାଇଲେ ମୁଁ ସମସ୍ତଙ୍କୁ ଜଣେଇବି। ଏତିକି ମୋର, ମୋତେ ମୋର ବାକ୍ୟରେ କୌଣସି ଭୁଲ ଥିଲେ କ୍ଷମା କରିବେ।